ଭାଇ ଆଜି ସାବିତ୍ରୀ ବ୍ରତରେ କାହିଁକି ମନ ଦୁଃଖ କରି ଛିଡା ହେଇଛ? କଣ କରିମି ରେ ବାବା। ସାବିତ୍ରୀ ଓଷା ତୁ କଣ ବୁଝିବୁ? ଛୁଆ ଛୋଟ ଛୁଆ ତୁ କଣ ବୁଝିବୁ? ହଁ, ଯାଇ ବଡ ଭାଇ ଆସିବେ ତାଙ୍କୁ ପଚାରିବୁ କଣ ହାଲ। 12 ପ୍ରକାର ଫଳ ଆଣି ସାରିଲା ପରେ ବି ତ ଆଜ୍ଞା। ଭାଉଜ ମନ ଖୁସି ନୁହେଁ। ହଁ, କଣ କରିବି କହ? ଏଇ ବଡ ଭାଇ ଆସୁଛନ୍ତି ତାଙ୍କୁ ପଚାର। ଭାଇ ଆସିଗଲେ ଆଉ। କୁହନ୍ତୁ କଣ ଏଠି ଚାଲିଛି କଣ ଯା? ଭାଇ କଣ କରିମି, ଏଇ ସାବିତ୍ରୀ ବ୍ରତ ପାଇଁ କଥାବାର୍ତ୍ତା ଚାଲିଛି। ଏ ସାନ ପୁଅ ମୋର ଆସି ପଚାରୁଛି। ଏ ମୁଁ ହଉଛି ପୁରା 30 ପ୍ରକାର ଫଳ ଆଣିଥିଲି, ହଁ ଭାଇ। ତଥାପି ମୋ ସ୍ତ୍ରୀ ସେଥିରେ ତା ମନ ଖୁସି ନାହିଁ। ମୁଁ କଣ କହିବି, ମୁଁ ବା 12 ପ୍ରକାର ଆଣିଥିଲି। ଥାଇଲାଣ୍ଡରୁ ଫଳ ଆଣିଥିଲି। ଥାଇଲାଣ୍ଡ କୋଳି ଗୋଟେ କହୁଛନ୍ତି, ଥାଇଲାଣ୍ଡରୁ କୋଳି ଆଣିଲା ପରେ ବି ମଧ୍ୟ 30 ପ୍ରକାର ଆଣିଲା ପରେ ବି ତଥାପି ଫଳ ଫୁମ୍ପଡା ହେଇଛି। ସେଥିମଧ୍ୟରୁ ଆଉ କଣ କହିବି ଆଉ। ଆଉ ଆଜି ଗୋଟେ ମୁଁ ଲୋକ ଦେଖିନି, ତା ପଛପଟରେ ହଉଛି ଗୋଟେ ଚପଲ ଚିହ୍ନ ରହିଛି। ଭାଇ ତୋର କାହିଁ ଚପଲ ଚିହ୍ନ କଲା? ସେ ଶୋଇଥିନି, ସେ ଚପଲ ଚିହ୍ନଟି ମୋ ପଛ ଆଡେ ମୁଁ ମୁଣ୍ଡ ତଳେ ଦେଇକି ଶୋଇଥିନି, ଚପଲ ଚିହ୍ନଟି ରହିଛି। ଏ ଦେଖିଲା ବେଳକୁ ସେ ଚପଲ ଚିହ୍ନ ଦେଖିଲା ବେଳକୁ ତା ପିଠିରେ ବସିଛି। 365 ଦିନ ଆମର ଗୋଟେ ବର୍ଷଟା, 364 ଦିନ ଭିତରେ ସେ 2 ଘଣ୍ଟା ବି ଟର୍ଚର ତାର ସହିପାରୁନି। 365 ଦିନ ଟୋଟାଲ ତାକୁ ଟର୍ଚର ଚାଲିଛି ତାକୁ। ଦେଖିଲା ତା ପଛରେ ଦେଖା ଲେଡିସ୍ ଚପଲର କଠଉ ଚିହ୍ନ ବସିଛି। ଆଉ ଏଇ ସାକାତେ ମୁଁ ସେ କଥା ଭାବି ଭାବିକା, ଆମେ ଆଉ ଜଣେ ବି ଆସୁଛି ଭାଇ ଆମର, ଆମେ ଭାବି ଭାବିକା ଆସୁଥିଲୁ କଣ କରାଯିବ ଏଥର। ଆଉ ଶାଢୀ ଫାଢୀ କିଛି ଆଣିଛ ନା ନା ଖାଲି? ଶାଢୀ 570 ଟଙ୍କା ନେଇଥିଲା ଗୋଟେ ଶାଢୀ। ହଁ। ସିଏ କହୁଛନ୍ତି ସେ ଦାଦା ଘର ଲୋକ, ସିଏ ହଉଛି ମାଟି କାମ କରୁଛନ୍ତି, ଖତ ବୋହୁଛନ୍ତି। ସିଏ ହଉଛି 2000 ଟଙ୍କାର ଶାଢୀ ପିନ୍ଧୁଛି। ତମେ ବମ୍ବେରେ ରହୁଛ, ତମେ କଣ ପାଇଁ 500 ଟଙ୍କାର ଶାଢୀ ଆଣିଛ? ଶାଢୀକି ନିଆଁର ଚୁଲିର ପୁରେଇ ଦେଇଛି। ଆଉ ମତେ କହିଲା ସତୀ ସାବିତ୍ରୀ ସେ କଳି ଯୁଗରେ ସେ ତା ସ୍ୱାମୀ କି ବଞ୍ଚେଇବା ପାଇଁ ତାର ସିଏ ହଉଛି ମାନସିକ କରିଥିଲା। ମାନେ ଏବେକା ଯୁଗର ଆଉ ମୁଁ କାହିଁକି, ଆମେ କାହିଁକି ଉପାସ ରହିବୁ? ତମେ ବଞ୍ଚିବା ପାଇଁ ତମେ ତମର ଉପାସ ରୁହ, ତମେ ତମର ଫୁଲ ପୂଜି ଭଲ ମନ୍ଦ ଠାକୁର ପୂଜା କର। ଆମେ କାହିଁକି ଉପାସ ରହିବୁ? ଆମେ ଯାଉଛୁ ଏখানে ଭାତ ଖାଇବୁ। ଆଜିକାଲିକା କଥା କୁହନି କୁହନି। ମୁଁ ବା ସେଇଭଳିଆ ମୋ ସ୍ତ୍ରୀ ପାଇଁ କେତେ କଣ ଆଣି ସାରିଲା ପରେ ବି ସେ 12 ପ୍ରକାର ଫଳ ଏଠି ତ ଆଉ ଆଣି ହଉନି କୋଉଠି ଯାଇକି। ସିଏ ବୁଝୁନାହାନ୍ତି। ନା ନା ଶୁଣ, ଆକ୍ଚୁଆଲି ତାଙ୍କର କିଛି ଦୋଷ ନାହିଁ, ଦୋଷ ହଉଛି ତମର। କାରଣ ତମେ ବଞ୍ଚିବା ପାଇଁ ତମେ କାହିଁକି ସ୍ତ୍ରୀ ଉପରେ କାହିଁକି ଦାୟୀ ଦଉଛ? ତମେ ନିଜେ ଉପାସ କରିବ, ନିଜେ ଫୁଲ ଚନ୍ଦନ ଦେଇକି ଠାକୁର ପୂଜା କରିବ, ନିଜେ ସବୁ ଠିକ ରହିଲେ ଆମେ ସବୁ ଠିକ। ରହିଲା ଆଉ ତାଙ୍କୁ ଉପାସ ଦବାରି ଆଉ। ହଁ, ସେଇଟା ଯଦି କରିବ ଠିକ ଅଛି। ଆମେ ଉପାସ ରହିବା ଆଉ ତାଙ୍କୁ କାହିଁ କରିବା? ତାଙ୍କ ତ ସାବିତ୍ରୀ ଓଷା କରିବେ, ଆଜି ଦୁର୍ଗା ପୂଜା କରିବେ, ସବୁ କରିବେ ସେଇ। ହଁ ବାସ୍ ବାସ୍, ତାହେଲେ ଠିକ ଅଛି। ଆଉ ମୁଁ ତ ଏଇ ଥାଇଲାଣ୍ଡରୁ ଏଡିକିଟା ମାନେ କୋଳି ଆଣିଛି। ଏତେ ବଡ କୋଳି ଆଣିଲା ପରେ ବି ତଥାପି ତାଙ୍କର ମନ ଶାନ୍ତି ନାହିଁ। ଆଉ ମୁଁ ସେଥିପାଇଁ ମନ ମୋର ଭାରି ଦୁଃଖ। ଆଉ କଣ କରିବୁ? ଏଇ ସବୁ ସମସ୍ୟା ସକାଶେ ତାଙ୍କ ଘର ଲୋକ ଶାଢୀ ଆଣିଲେନି। ସେ କଣ ପାଇଁ ସେ ଶାଢୀ ଆଣିଲେନି? ତମର କାହିଁ ଏତେ କମ ପଇସା? ସେମାନେ ମାଟି କାମ କରୁଛନ୍ତି, ତାଙ୍କର 2000 ଟଙ୍କା ଶାଢୀ ପିନ୍ଧୁଛନ୍ତି। ମୁଁ କଣ ପାଇଁ? ତାଙ୍କର 30 ପ୍ରକାର ଫଳ ଅଛି, ମୋର କାହିଁ 4 ପ୍ରକାର? କାହିଁକିନା ମୁଁ ସେଥିରେ ସମସ୍କନ୍ଦ ନା, ହେଇପାରୁନାହିଁ। ମୁଁ ଯାହା ଆମ ଛକରେ ମିଳୁଥିଲା ସବୁ ଆଣିଛି। ଡିମ୍ବିରି ଫଳ ବି ବିକୁଥିଲା ସେ ପାଗଳୁ, ତାକୁ ତ ସେକୁ ବି ଆଣିଲି। ସାଲମା, ଥାଇଲାଣ୍ଡରୁ ସାଲମା ପର୍ଯ୍ୟନ୍ତ ମୁଁ ଆଣିଛି। ଭାଇ ତମର ଥାଇଲାଣ୍ଡରେ ରହୁଛ ବୋଲି ଥାଇଲାଣ୍ଡରୁ ନେଇ ଆସିଲ। ଆଉ ତଥାପି ତମେ ତ ଡିମ୍ବିରି ଫଳ କହୁଛ, ମାନେ ଥାଇଲାଣ୍ଡରୁ ସାଲମା ପର୍ଯ୍ୟନ୍ତ ମୁଁ ସାରି ଦେଇଛି। ତଥାପି ସିଏ କହୁଛି ନା। ସେ ନିମ ନିମ ଫଳ ବି ତମର ଚଳୁଛି? ବାବାରେ ବାବା। ହଉ ହଉ ନିମ, ହଉ। ଡିମ୍ବିରି, କରଞ୍ଜ ଇଏ ସବୁ ସେ ଆଣିକି ରଖୁଛି। ଆରେ କରଞ୍ଜ କଣ, ସେ କଣ ଠାକୁର ଲାଗେ? ବର୍ତ୍ତମାନ ଠାକୁର ସବୁ ଜିନିଷ ଦିଆହଉଛି। ଆଉ ମିଠା ଦିଆଲା ପିତା ବି ଦିଆଯିବନି ନା? ଓହୋ, ଡାଇବେଟିସ ନା? ବର୍ତ୍ତମାନ ସେଇଟା ବଡ ପ୍ରବଳ। ଆଚ୍ଛା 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 ଆଚ୍ଛା। ହଉ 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 ହଉ। ଭାଇ, ତାର ଭାଇ ତ କାହିଁ ଆସିଲେନି, କାହିଁ ଆସିବେ ବୋଧେ। ହଉ ସେ ଆସନ୍ତୁ। ସିଏ ବି ତାଙ୍କର ଝିଅ କଣ ଝଗଡା ହେଇକି ତାଙ୍କର ଘରୁ ଛାଡି ଯାଇଛି, ସିଏ ସକାଳୁ ଯାଇଛି। ସିଏ କଣ, ମୁଁ ସେଇଥିପାଇଁ ତାଙ୍କ କଠଉ ଚିହ୍ନଟା ଦେଖୁଥିଲି। ହଁ। ମୁଁ କହିଲି ଇଏ ଲେଡିସ୍ କଠଉ ଚିହ୍ନ ତ ପିଠିରେ କେମିତି ବସିଲା? କହିଲା ମୁଁ ସେ ମୁଣ୍ଡ ତଳେ ଦେଇକି ଶୋଇଥିନି ତ, ହଁ ସେ ହଁ। ଚିହ୍ନଟା ରହିଯାଇଛି। ଦେଖିଲା ବେଳକୁ ତାପରେ ମାଡ ବସିଯାଇଛି। ତା ସାଇଡର ପାଖ ପଡିଶା ଜଣେ କହିଲା ସେ ତାଙ୍କ ସ୍ତ୍ରୀ ହଉଛି ତାଙ୍କୁ କଠଉରେ ମାରିଛି। ମୁଁ କହିଲି କାହିଁକି ମାରିଲା? କହିଲା ସେ 364 ଦିନ ସେ ମାନେ ଟର୍ଚର ହଉଛି। କିଏ ସ୍ତ୍ରୀ ଟର୍ଚର ହୁଏ, ସେ ସ୍ୱାମୀ ଟର୍ଚର ହଉଛି। ସେଥିପାଇଁ ସେ 65 ଦିନରେ 2 ଘଣ୍ଟା ମାତ୍ର ସାବିତ୍ରୀ ବ୍ରତ ପାଇଁ ସେ କରିବା କଥା। ଆଉ ସେତିକି ତା 2 ଘଣ୍ଟା ଭିତରେ ବି ସେ ମାଡ ସିଧା ହେଇଯାଇଛି। ହଉ ସେ ଆସନ୍ତୁ, ଦେଖିବା ତାଙ୍କ ସହିତ କଥା ହବା।
ଦେଖିବା ସାବିତ୍ରୀ ଓଷା ପାଇଁ କଣ କରୁଛନ୍ତି ଦେଖେ ଯାଉଛି ଏ ଘରକୁ ଦେଖେ। ସ୍ୱାମୀ ଶୁଣ, ଯଦି ଆଜି ଭଳିଆ ସାବିତ୍ରୀ ବ୍ରତର ହଁ ଯଦି ଗୋଟେ ସ୍ତ୍ରୀ ବାସି ପଖାଳ ଆଉ ଆଳୁ ଚକୁଡା ଗଣ୍ଡେ ତାକୁ ଯଦି ଖୋଇଦବ, ସିଏ ଯୋଉ ଆତ୍ମା ଯୋଉ ଶାନ୍ତି ହେଲା ପରେ ତାକୁ ଯୋଉ କଲ୍ୟାଣ ସିଏ କରିବ, ସ୍ୱାମୀ ମାନେ ତା ସ୍ତ୍ରୀ କି ଯୋଉ କଲ୍ୟାଣ କରିବ, ମିନିମମ୍ ତାଠୁ 10 ବର୍ଷ ଉର୍ଦ୍ଧ୍ୱ ବଞ୍ଚିବ। ଏଇ ପଖାଳ ଯୋଉ କଥା କହିଲା ବେଳକୁ ତ ସିଏ ତ ବାବା କହୁଛନ୍ତି ପଖାଳ ଆଜି ହବ ନା, ଆଜି ପଖାଳ ନାହିଁ, ଆଜି କିଛି ନାହିଁ, ତୁମେ ରୋଷେଇ କର, ଯାହା ଖାଉଛ ଖାଅ। ତାଙ୍କର ନା କଥା ଆଜିକାଲି ବା ସ୍ତ୍ରୀ କହୁଛନ୍ତି ଆମର ମାନେ ଚାଉମିନ କର, ବିରିୟାନୀ କର, ଫ୍ରାଇଡ ରାଇସ୍ କର, ଏଇ ସବୁ ଯୋଉ ମାନେ ଉନ୍ନତି ଧରଣ ଯୋଉ ଢାଞ୍ଚା ଧରିଛନ୍ତି, ଏଇଥିପାଇଁ ଆଜି କଳିଯୁଗର ଆଜି ମାନେ କଣ ମାନେ ମୁଁ ଆଉ କଣ କହିବି, ତମେ ତ ସବୁ ଜାଣୁଛ ଆଉ। ବର୍ତ୍ତମାନ ଯାହା ହଉ ସେଇଆ ଚାଲିଛି। ଦେଖିବା ରାଜେନ୍ଦ୍ର ଭାଇଙ୍କ ସହିତ କଥା ହବା, କଣ ହେଇଛି ତାଙ୍କ ଘରେ, ସେ ଘର ଛାଡି କାହିଁ ରାଜେନ୍ଦ୍ର ଭାଇର ଦୁନିଆ ପ୍ରୋବ୍ଲେମ, ତାକୁ କିଛି କଥା ହବନି, ସେ ଟର୍ଚର ହେଇ ସାରିଛି, ଅଲରେଡି ପୁରା ଟର୍ଚର ହେଇ ସାରିଛି। ଠିକ ଅଛି ତାଙ୍କର ଡାକିବା ଦେଖିବା କଥା ହବା। ହଉ ଆଜି ସାବିତ୍ରୀ ଓଷା ପାଇଁ ଦେଖିବା କଣ କରୁଛନ୍ତି ତମ ଭାଉଜ ମାନେ। ଆସୁଛୁ, ଆସ କାର୍ତ୍ତିକ, ଦେଖିବା ତତେ ବୁଝେଇଲ ମତେ, ଯିବା ଆସ କାର୍ତ୍ତିକ। ହାଏ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।